प्राय इंग्रेजी सभा कर बर्तमान सभा नहीं आज से आमको छोट कवि जन्मदिन उपलक्षे आम डकाई ध्यान देवार कर आम पदवी अच्छे नाम हजी किसी
ମଣିଷ କହିଥିଲେ ଏଇ ଯୋଉ ନବଦା ଶିଶୁର ମଙ୍ଗଳ କାମନା କରି ଗୋଟେ ମାଙ୍ଗଳିକ ବାଦ୍ୟ ପରିବେଷଣ କରିଛି। ବର୍ତ୍ତମାନ 33 କୋଟି ଦେବତା ଆଶୀର୍ବାଦ କରିବେ। ଦେବସଭାର ଯୋଉ ବାଦ୍ୟ ପରିବେଷଣ ହୁଏ ଦୁନ୍ଦୁଭି ବାଦ୍ୟ, ଗୋଟେ ଦୁନ୍ଦୁଭି ବାଦ୍ୟ ପରିବେଷଣ ଦୁନ୍ଦୁଭି 33 କୋଟି ଦେବତା ବର୍ତ୍ତମାନ ଆଶୀର୍ବାଦ ଅର୍ପଣ କରିବେ ଏଇ ନବଦା ଶିଶୁ ଉପରେ। ତେଣୁ ବାଦ୍ୟ ହବ ଦୁନ୍ଦୁଭି ବାଦ୍ୟ।